ଏ ବ୍ୟାଙ୍କ ବା ଇଏ ତାଙ୍କୁ କିଏ ଗାଳି ଦେଲା ଏ ସମ୍ପର୍କରେ କୌଣସି କଥା ମନୋଜ ମିଶ୍ର ମୋ ସାଙ୍ଗରେ ହେଇନାହିଁ। ଏ ଯୋଉ ମାଇଣ୍ଡ ଗେମ୍ ପିକ୍ଚର ସେମିତି ବନେଇପାରିବି ମୁଁ ଜିନ୍ଦରେ ବନେଇପାରିବି ଆଜ୍ଞା। ଷ୍ଟେଟ୍ ଠୁ ବଡ଼ ଆମ ଫିଲ୍ମ ନୁହେଁ, ତେଣୁ ଆମେ ଷ୍ଟେଟ୍ ପାଇଁ ଆମ ସିନେମା ବା ଆମର ଯାହା ବି ଅଛି ଆମେ ତାକୁ ଛାଡ଼ିଦେବା। ହକି ମ୍ୟାଚ୍ରେ ସଲମାନ ଖାନ ଆସିଥିଲେ, ଶାହରୁଖ ଖାନ ଆସିଥିଲେ, ଆମକୁ କାଇଁ ଡାକିଲେନି? ଆରେ ତମେ କ'ଣ, ତମେ କହୁଛ ମୋତେ ଡାକ, ତମେ ସେମିତି କାମ କର, ତମ ଲୋକ ଡାକିବେ। ଗ୍ରେଟର ମୁଦ୍ଦା ବୋଲି ସେ ତାଙ୍କ ହିସାବରେ କହୁଛନ୍ତି ଯେ ଡିଷ୍ଟ୍ରିବ୍ୟୁସନ୍ର କଥା, ଏକ୍ଜିବିସନ୍ର କଥା, ସରକାର କ'ଣ କରୁଛନ୍ତି, ସରକାର କ'ଣ କରିବେ, ଏସବୁ କଥା ଆଲୋଚନା କଲେ ମୁଁ ତାଙ୍କୁ କହିଲି ଏଇଟା ହେଉଛି ପରବର୍ତ୍ତୀ ପଦକ୍ଷେପ। ଆମର ପ୍ରଥମ କଥା ହେଉଛି ଏଇ ଯେଉଁ କଳିକଜିଆ ଯାହା ହେଇଛି, ଯେଉଁଟା ଦାଣ୍ଡକୁ ଭାରି ଅସୁନ୍ଦର ଦିଶୁଛି ଏବଂ କାନକୁ ଭାରି ଅଖାଡ଼ୁଆ ଶୁଭୁଛି, ଯେଉଁଟାକୁ ନେଇକି ଓଡ଼ିଶାରେ ଓଡ଼ିଆ ସିନେମାକୁ ଭଲ ପାଉଥିବା ପ୍ରତ୍ୟେକ ଦର୍ଶକ ଆଜି କ୍ଷୁବ୍ଧ ଏବଂ ତାଙ୍କ ମନରେ ଗୋଟେ ଅବଶୋଷ ଆସୁଛି ଯେ ଓଡ଼ିଆ ସିନେମା ଯାହାକୁ ବର୍ଷ ବର୍ଷ ଧରି ଆମେ ମୁଣ୍ଡେଇଥିଲୁ ସେ ତା'ର ପରିସ୍ଥିତି ଏମିତି। ଏଇ କଥାର ସମାଧାନ ପାଇଁ ଆଜି ସମସ୍ତେ ଆସିଥିଲେ ଏବଂ ସମସ୍ତେ ଭାରି ସକାରାତ୍ମକ ମନୋଭାବରେ ମଧ୍ୟ ଆଲୋଚନା ହେଲା, କିନ୍ତୁ ବର୍ତ୍ତମାନ କଥା ହେଉଛି ବଲ୍ ବର୍ତ୍ତମାନ ତାଙ୍କ କୋର୍ଟରେ। ମୁଁ ମୋର ହାତ ଯୋଡ଼ିକି ଯେତିକି ସମସ୍ତଙ୍କୁ ଅନୁରୋଧ କରିବା କଥା ଅନୁରୋଧ କରିଛି, ମନୋଜ ମିଶ୍ରଙ୍କୁ ମଧ୍ୟ ବାରମ୍ବାର ଫୋନ୍ କରିଛି, ମୁଁ ଏହାର 3-4 ଦିନ ପୂର୍ବରୁ 3 ଥର ତାଙ୍କୁ ଫୋନ୍ କଲି, ସେ ମୋ ଫୋନ୍ ରେସ୍ପଣ୍ଡ କଲେ ନାହିଁ ଏବଂ ଗତକାଲି ରାତିରେ ମଧ୍ୟ ମୁଁ ଫୋନ୍ କରିଥିଲି ଏବଂ ଗତକାଲି ମଧ୍ୟ ମୋ ଫୋନ୍ ସେ ରେସ୍ପଣ୍ଡ କଲେ ନାହିଁ, କାଟିଦେଲେ। ଯାହା ବି ହେଉ ତାଙ୍କୁ ସେ କ'ଣ ମାନସିକ ସ୍ଥିତିରେ ଥିବେ, ନିଶ୍ଚିତ ଭାବରେ ବହୁତ ଖରାପ ମାନସିକ ସ୍ଥିତିରେ ସେ ଥିବେ ମୁଁ ଜାଣିପାରୁଛି, ତେଣୁ ଏଣ୍ଡ ଅଫ୍ ଦି ଡେରେ ଯଦି କୁହାଯିବ ଯେ ମନୋଜ ମିଶ୍ର ଆମର ଜଣେ ଭାଇ, ତେଣୁ ଆମେ ଚାହୁଁନୁ ଇଏ କଥା କୌଣସି ପ୍ରକାର ଗୋଳିଆ ଘାଣ୍ଟିଆ ହେଇକି ତାଙ୍କ ଉପରେ ବି କୌଣସି ପ୍ରକାର ଖରାପ ଇମ୍ପାକ୍ଟ ପଡ଼ୁ, କେବେ ଚାହୁଁନୁ ଇଣ୍ଡଷ୍ଟ୍ରି କୌଣସି ଲୋକ ସୋସିଆଲ ମିଡ଼ିଆ ଲେଖିଛନ୍ତି ଯେ କୁନା ତ୍ରିପାଠୀଙ୍କୁ କହିଛି ବାଟ କ'ଣ ସମାଧାନର ବାଟ କଥା ମୁଁ କହିଛି ବୋଲି କହିଲେ, ସମାଧାନର ବାଟଟା ସିଏ ଯେଉଁ ବ୍ୟାନ୍ କିଏ ସଂକ୍ରାନ୍ତୀୟ କୌଣସି ପଦୁଟେ କଥା ମୋ ସାଙ୍ଗରେ ହେଲେ ନାହିଁ। ସେ ଯେଉଁ ସମାଧାନଟା କଥା କହୁଛନ୍ତି ସେ ସମାଧାନ ହେଉଛି ଯେ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ଟି କେମିତି ଚେଞ୍ଜ ହେବ, ସେଇଟା ଆଜ୍ଞା ଓଭରନାଇଟ୍ ଚେଞ୍ଜ ହେଇପାରିବ ନାହିଁ। ମୁଁ ତାଙ୍କୁ କହିଲି ଏଇଟା ଗୋଟେ ସିଷ୍ଟମ, ଏଇଟାକୁ ଏମିତି ଓଭରନାଇଟ୍ ଚେଞ୍ଜ ହେଇପାରିବ ନାହିଁ, ମୁଁ ଖୁବ୍ ଶୀଘ୍ର ଡିଷ୍ଟ୍ରିବ୍ୟୁଟର ଏକ୍ଜିବ୍ୟୁଟର ଏମାନଙ୍କର ସବୁ ମିଟିଂ ଡାକିବି। ସେ କହିଲେ ମିଟିଂ ଡାକି ଦିନ ଯାଏ କାହିଁ ଡକାଇ ନଥିଲା, କାହିଁ ବହୁତ ଲୋକ କହୁଛନ୍ତି। ମୁଁ ଯେତେବେଳେ ଏଇ 4-5 ଦିନ ତଳେ ଆପଣମାନେ ଆସିଥିଲେ ଏବଂ ମୋଠୁ ଏ ବାବଦରେ ମୋର ଟିପ୍ପଣୀ ଜାଣିବାକୁ ଚାହିଁଥିଲେ, ମୁଁ ସେତେବେଳେ ଗୋଟେ ଅନୁରୋଧ କରିଥିଲି ସମସ୍ତଙ୍କୁ ଯେ ଆଜ୍ଞା ଏଇ କଥାଟାର ସମାଧାନ ହେଇଯିବା ଉଚିତ, ଆମେ ଚେଷ୍ଟା କରୁଛୁ ବୋଲି ମୁଁ ମୋ ତରଫରୁ ଯଥାସାଧ୍ୟ ଚେଷ୍ଟା କରିଛି ଆଜ୍ଞା। ସମସ୍ତେ ଯେଉଁମାନେ ଏଥିରେ ଇନଭଲ୍ଭ ସମସ୍ତେ ଜାଣିଥିବେ, ବାରମ୍ବାର ବାରମ୍ବାର ସମସ୍ତଙ୍କୁ ମୁଁ ଫୋନ୍ କରିଛି, ସମସ୍ତଙ୍କୁ କହିବାକୁ ଚାହିଁଛି ଯେ ଆପଣମାନେ ଆସନ୍ତୁ ଆମେ ଏଠି କଥା ହେବା। ଏବଂ ଯେଉଁ କଥାଟି ଆପଣ ପଚାରିଲେ ବର୍ତ୍ତମାନ ସେ କଥାଟିର ଦିଗ, ସେଇଟା ୱେବ୍ଡିସି ତରଫରୁ ସେ କଥାର ସ୍ପଷ୍ଟୀକରଣ ନିଶ୍ଚିତ ଭାବରେ ଦିଆଯିବ ଯେ କ'ଣ ପାଇଁ ସେ କହିଲେ ଯେ କୁନା ତ୍ରିପାଠୀଙ୍କ ଯୋଗୁଁ ମୋର ଫିଲ୍ମ ଗୋଟେ ଦିନ ଘୁଞ୍ଚିଗଲା। କୁନା ତ୍ରିପାଠୀ କିଏ ଆଜ୍ଞା? ୱେବ୍ଡିସି କହିଲେ କୁନା ତ୍ରିପାଠୀ ନୁହେଁ, ୱେବ୍ଡିସିର ଚେୟାରମ୍ୟାନ୍ କୁନା ତ୍ରିପାଠୀ। ଯେଉଁ ଦିନର କଥା ସେ କହୁଛନ୍ତି, ସେ 4 ତାରିଖ ଦିନ 11ଟା ବେଳକୁ ଏଠି ଆମର ଆପ୍ଲାଏ କଲେ ଏବଂ ସେ ଚାହୁଁଥିଲେ ଯେ ସେଇଦିନ ସାଙ୍ଗେ ସାଙ୍ଗେ ହେଇଯିବା କଥା। ଆପଣଙ୍କର ୱେବ୍ଡିସିର ଅନ୍ୟ ଯେଉଁମାନେ ଅଛନ୍ତି ଆମର କର୍ମକର୍ତ୍ତା, ଆପଣ ତାଙ୍କୁ ପଚାରନ୍ତୁ ସେଦିନ କ'ଣ ହେଇଥିଲା। ମୁଁ ସେଦିନ ନଥିଲି କାହିଁକି ନା, ମୋ କାକାଙ୍କ ପୁଅ ଏକ୍ସପାୟାର୍ଡ଼ କରିଯାଇଥିଲା ଏବଂ ମୁଁ ସେଦିନ ପ୍ରବଳ ମାନସିକ ଚାପରେ ବାହାରେ ଥିଲି। ମୁଁ ତାଙ୍କୁ ସେ କଥା ମଧ୍ୟ କହିଲି, ଶ୍ରୀଧର ମାର୍ଥା ମଧ୍ୟ ମୋତେ ଫୋନ୍ କରିଥିଲେ, ମୁଁ ତାଙ୍କୁ ବି କହିଲି, ମନୋଜ ଫୋନ୍ କରିଥିଲେ, ମୁଁ ମନୋଜକୁ ମଧ୍ୟ କହିଲି, ମୋ କାକା ପୁଅ ଭାଇ ଆଜ୍ଞା ଏକ୍ସପାୟାର୍ଡ଼ କରିଯାଇଛି, ମୋ ସାନ ଭାଇ ସିଏ ଗୋଟେ ବେଶ୍ ସାନ, ମୁଁ ମାନସିକ ପରିସ୍ଥିତିରେ ନାହିଁ ଏନେ ଏସବୁ ବାବଦରେ କଥା ହେବା ପାଇଁ, ଆପଣ ଅଫିସ୍ ତ ଅଛି, ଅଫିସ୍ରେ ଆପଣ କଥା ହେଇଯାଆନ୍ତୁ, ଆପଣ ୟା ପରଟା ଆମ ଅଫିସ୍ରେ ବୁଝିଯିବେ ଯେ କ'ଣ ଆକ୍ଚୁଆଲି କଥା ଏବଂ କାହିଁକି ଏ କଥା ସେ କହୁଛନ୍ତି। କିନ୍ତୁ ବ୍ୟକ୍ତିଗତ ଭାବରେ କୁନା ତ୍ରିପାଠୀଙ୍କ ଯୋଗୁଁ ମୋ ଫିଲ୍ମ ଘୁଞ୍ଚିଗଲା କହିବାଟା, ଇଏ କଥା କାହିଁକି ମୋତେ ହଜମ ହେଲା ନାହିଁ ଆଜ୍ଞା, ଏ କଥା ମୋତେ ଜମା ହଜମ ହେଲା ନାହିଁ, ତେଣୁ ସିଏ ଯାହା କହିଛନ୍ତି କହିଛନ୍ତି। ଏବଂ ଏସବୁ କଥା ଯେଉଁଟା ସେନ୍ସରର କଥା, ଆପଣମାନେ ସମସ୍ତେ ବେଶ୍ ଭଲ ଭାବରେ ଜାଣିଛନ୍ତି, CBFC ବୋଲି ଗୋଟେ ସଂସ୍ଥା ଅଛି, ସେଣ୍ଟ୍ରାଲ ବୋର୍ଡ଼ ଅଫ୍ ଫିଲ୍ମ ସାର୍ଟିଫିକେସନ୍, ଯିଏକି କେନ୍ଦ୍ର ସରକାରଙ୍କ ଅଧୀନରେ କାମ କରନ୍ତି, ରାଜ୍ୟ ସରକାରଙ୍କ ସାଙ୍ଗରେ ବା ୱେବ୍ଡିସି ସାଙ୍ଗରେ ତାଙ୍କର କୌଣସି ପ୍ରକାର ଦବା ନବା ନାହିଁ, ସେ ଗୋଟେ ଅଲଗା ସଂସ୍ଥା। ଯେହେତୁ ସେମାନେ ୱେବ୍ଡିସିର ଗୋଟେ ପୋର୍ସନ୍ ଭଡ଼ା ନେଇକରି ସେଇ ସଂସ୍ଥାଟି ସେନ୍ସର ବୋର୍ଡ଼ଟି ଅଛି ସେଠି, ତା ମାନେ ନୁହେଁ ଯେ ଆମେ ତାଙ୍କୁ ଯାହା କହିବୁ ସେମାନେ ଆମ କଥା ଶୁଣିବେ ବା ମାନିବେ, ସେମିତି କିଛି କଥା ବି ନାହିଁ। ଏବଂ ଯେଉଁ ପରିପ୍ରେକ୍ଷୀରେ ହେଲା ସେ କଥାଟିର ସ୍ପଷ୍ଟୀକରଣ ୱେବ୍ଡିସି ଅଫିସରୁ ଆପଣମାନେ ପାଇଯିବେ, କ'ଣ ହେଲା ମୋର ସେଥିରେ କିଛି ନବାର ଦେବାର ନଥିଲା କି ମୁଁ ପ୍ରଚେଷ୍ଟା କରିଛି। ଆଉ ଏଠି ୱେବ୍ଡିସିରେ
ଆପଣମାନେ ଯଦି ପଚାରିବେ ପ୍ରଯୋଜକମାନଙ୍କୁ, ସେମାନେ ଆପଣଙ୍କୁ କହିବେ ଯେ ରାତି 10 ବେଳକୁ ମଧ୍ୟ ଏଠି ଲୋକଙ୍କୁ ଡକାହେଇକି ଛୁଟି ହେଲା ପରେ ମଧ୍ୟ ଲୋକଙ୍କୁ ଡକାହେଇକି ଏଠି କଟାହେଇଛି, ପଇସା ରଖାହେଇଛି ଏବଂ ସେନ୍ସର ପାଇଁ କରାହେଇଛି। ଛୁଟି ଦିନରେ ମଧ୍ୟ ଆମ ଲୋକ ଆସିକି ଏଠି ସେନ୍ସର କରିଛନ୍ତି, ଯେଉଁଟାକି ଗୋଟେ ସରକାରୀ ଅଫିସରେ ସମ୍ଭବ ନୁହେଁ। କିନ୍ତୁ ଆମେ କରିଛୁ, କାହିଁକିନା ଓଡ଼ିଆ ସିନେମା ରିଲିଜ୍ ହେବାକୁ ଚାହୁଁଛି, ଆମେ କେବେ ବି ତାକୁ ରୋକିବାକୁ କୌଣସି ପ୍ରଚେଷ୍ଟା କରୁନାହୁଁ, କାରଣ ଆମେ ଓଡ଼ିଆ ସିନେମାର କଲ୍ୟାଣ ପାଇଁ ଏଠି ଏ ଅଫିସ୍ ତିଆରି ହେଇଛି। ବାକି ରହିଲା ଯେଉଁ କଥା ଯେଉଁ ପାଇଁ ଆମେ ଆଜି ସମ୍ମିଳିତ ଏଠି ହେଇଥିଲୁ, ସେ କଥା ଉପରେ ସେମାନଙ୍କର ମତ ଆପଣ ସେମାନଙ୍କୁ ପଚାରିବେ, ଏଠି ସାମ୍ନାରେ ସମସ୍ତେ ଅଛନ୍ତି। ସେମାନଙ୍କର କହିବାର ଗୋଟିଏ କଥା, ମୁଁ ଯେତେବେଳେ କହିଲି ସେମାନଙ୍କୁ ଯେ ଭାଇ ପ୍ରଥମେ ଏ ବ୍ୟାନ୍ଟିକୁ ଉଠାଇ ଦିଅ ଏବଂ ୟା ସମ୍ପର୍କୀୟ ଯେତିକି କଥା ଅଛି ସେ କଥାଗୁଡ଼ା ସମସ୍ତେ ଏକସ୍ୱରରେ ମୋତେ କହିଛନ୍ତି ଯେ ଭାଇ ଆମର କୌଣସି ବ୍ୟାଡ୍ ଫିଲିଙ୍ଗସ୍ ନାହିଁ ମନୋଜ ମିଶ୍ରଙ୍କ ପ୍ରତି, ବ୍ୟକ୍ତିଗତ ଭାବରେ କୌଣସି ଆକ୍ରୋଶ ନାହିଁ। ସେମାନେ ଯାହା ବର୍ତ୍ତମାନ ମୋ ସାଙ୍ଗରେ ମିଟିଂରେ ଏଇଠି କହିଲେ ସେମାନେ ଆପଣଙ୍କୁ କହିବେ ବେଟର ହେବ। ଏବଂ ତାପରେ ସେମାନେ କହୁଛନ୍ତି ଯେ ମନୋଜ ମିଶ୍ର ଆସିବାଟା ଭଲ ହେଇଥାନ୍ତା ଏବଂ ଯଦି ଆସିଥାନ୍ତେ ତାହେଲେ ଏ କଥା ହେଇଥାନ୍ତା, ଆଉ ଯେଉଁଦିନ ସିଏ ଆସିବେ ସେଇଦିନ ଆପଣ ଭାବନ୍ତୁ ଯେ ବ୍ୟାନ୍ ଉଠିଗଲା ବୋଲି। ଏ କଥା ମଧ୍ୟ ସେମାନେ ମୋ ସାମ୍ନାରେ କହିଛନ୍ତି ଏଠି। ଆପଣ ବ୍ୟକ୍ତିଗତ ଭାବରେ ସେମାନଙ୍କର ମତ ନେଇପାରନ୍ତି। ବର୍ତ୍ତମାନ କଥା ହେଉଛି ଯେ ମୁଁ ଆଜ୍ଞା ମୋର ଯେତେ ଯଥାସମ୍ଭବ ପ୍ରୟାସ ମୁଁ କରିଦେଲି। ରହିଲା କଥା ବିବାଦର ସମାଧାନ କେମିତି ହେବ, ଆପଣ ଯାହା ମନୋଜ ମିଶ୍ର ଟ୍ୱିଟ୍ କରିଛନ୍ତି, ପ୍ରଥମ କଥା ହେଉଛି ସେ ସମାଧାନଟା କୌଣସି ଏ ବ୍ୟାନ୍ ବା ଏ ତାଙ୍କୁ କିଏ ଗାଳି ଦେଲା ଏ ସମ୍ପର୍କରେ କୌଣସି କଥା ମନୋଜ ମିଶ୍ର ମୋ ସାଙ୍ଗରେ ହେଇନାହିଁ। ମନୋଜ ମିଶ୍ର ମୋ ସାଙ୍ଗରେ ଯେଉଁ ସମାଧାନର କଥା ହେଇଛନ୍ତି ସେ ସମାଧାନଟା ହେଉଛି ପରବର୍ତ୍ତୀ ପଦକ୍ଷେପର ସମାଧାନ। କ'ଣ ନା ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଯେଉଁ ଚାଲୁନାହିଁ, କିପରି ଭାବରେ ଡିଷ୍ଟ୍ରିବ୍ୟୁସନ୍ ସରଳୀକୃତ ହେବ, ଏବଂ ସିଏ ଯେଉଁ କହିବା କଥା ଯେ ସରକାର ଏଥିରେ ଇନଭଲ୍ଭ ହେବାର ବହୁତ ଆବଶ୍ୟକତା ଅଛି, ସରକାର ତାଙ୍କ କାପାସିଟିରେ କେତେ ଇନଭଲ୍ଭ ହେବେ, ଏବଂ ଏହା ଯେହେତୁ ଏକ ସରକାରୀ ଅନୁଷ୍ଠାନ ଅଟେ, ଏଇଟା ଗୋଟେ କର୍ପୋରେସନ୍, ଆମେ ସରକାରଙ୍କୁ ମଧ୍ୟ ଚିଠି ଲେଖିଛୁ, ସରକାର ଆମକୁ ଯେପରି ଯେତେବେଳେ ଦେବେ ଯେ ଆପଣମାନେ ବସିକି କଥା ହୁଅନ୍ତୁ, କିନ୍ତୁ ସବୁବେଳେ ମନେ ରଖିଥାନ୍ତୁ ଏହା କୌଣସି ପ୍ରକାରର ସରକାରୀ କଥା ନୁହେଁ, ଏଇ ଗୋଟେ ସମ୍ପୂର୍ଣ୍ଣ ଭାବରେ ବେସରକାରୀ କଥାଟାଏ। ପୃଥିବୀ ଯାକ ଯେତେ ସିନେମା ହେଉଛି, କୌଣସି ସରକାରୀ ପ୍ରୋତ୍ସାହନରେ ସିନେମା ଗୁଡ଼ାକ ଯେ ହେଇଯାଏ ତାର କୌଣସି କାରଣ ନାହିଁ। ସେ ମୋତେ ସବସିଡ଼ି କଥା ବି କହିଲେ, ସବସିଡ଼ି ବାବଦରେ ପଦୀ କଥା ଆପଣଙ୍କୁ କହିଦିଏ, ଯେତେବେଳେ ୱେବ୍ଡିସି ସବସିଡ଼ି ଦେଉଥିଲା ବହୁତ ଆଗରୁ, ସେତେବେଳେ ଆମର ଥିଲା ଗୋଟେ ଇଏ ଯେ ଆମର କଳିଙ୍ଗ ଷ୍ଟୁଡ଼ିଓ ଥିଲା, କଳିଙ୍ଗ ଷ୍ଟୁଡ଼ିଓରେ ଯିଏ କାମ କରିବ ତା ଇକ୍ୱିପମେଣ୍ଟ ନେବ। ଏବଂ ମିଡ଼ିଆରେ ବି ମୁଁ ସମସ୍ତଙ୍କୁ ଡାକିକି ଆପଣମାନଙ୍କୁ ଡାକିଥିଲି ଥରେ, ଏବଂ ତାଙ୍କୁ ଗୋଟେ ଅନୁରୋଧ କରିଥିଲି ଯେ ଭାଇ ବହୁତ ହେଲାଣି, ପ୍ଲିଜ୍ ଆସନ୍ତୁ, ଆମେ ସମସ୍ତେ ବସିକି ଏ କଥାଟାକୁ ସମାଧାନ କରିଦେବା। କେଉଁ କଥାଟାକୁ ସମାଧାନ କରିଦେବା, ଯେ ମୋର ଗୋଟେ ଫିଲ୍ମଟାକୁ ବିରୋଧ ହେଇଥିଲା, ବୟକଟ୍ କରାଯାଇଥିଲା, ଏବଂ ସେଇଥିପାଇଁ ମୁଁ ମୋର ପ୍ରଡ୍ୟୁସର୍ ଭାଇମାନଙ୍କ ପାଖକୁ ଯାଇକି କହିଥିଲି ମୋର ଏମିତିଆ ଗୋଟେ ସମସ୍ୟା ହେଇଛି। ଆମେ ପ୍ରଡ୍ୟୁସର୍ ଭାଇମାନେ ମିଶିକି ତାଙ୍କୁ ବ୍ୟାନ୍ କରିଥିଲେ ଯେ ତାଙ୍କୁ ଫିଲ୍ମରେ ନେବା ନାହିଁ। କିନ୍ତୁ ତାପରେ ଯେଉଁଭଳି ଘଟଣାଟି ପଲିଟିକାଲ୍ ହେଇଗଲା, ପଲିଟିସାଇଜ୍ ହେଲା, ଏବଂ ରାଜ୍ୟ ବିଭାଜନର କଥା ଉଠିଗଲା, ଗୋଟେ ବିଭିନ୍ନ ଗୋଟେ ଟ୍ରାକ୍ ଚେଞ୍ଜ ହେଇଗଲା, ଆଉ ସିନେମାରେ ରହିଲାନି, ଯେତେବେଳେ ଷ୍ଟେଟ୍କୁ ପଳାଇ ଆସିଲା ସେତେବେଳେ ଆମେ ସମସ୍ତେ ଡିସାଇଡ଼୍ କଲୁ ଯେ ନାଇଁ, ଆମେ ଷ୍ଟେଟ୍ଠୁ ବଡ଼ ଆମ ଫିଲ୍ମ ନୁହେଁ, ତେଣୁ ଆମେ ଷ୍ଟେଟ୍ ପାଇଁ ଆମ ସିନେମା ବା ଆମର ଯାହା ବି ଅଛି ଆମେ ତାକୁ ଛାଡ଼ିଦେବା। ତେଣୁ ବାରମ୍ବାର ଗତ 5 ଦିନ ହେଲା ମୁଁ ତାଙ୍କୁ ବାରମ୍ବାର ଅନୁରୋଧ କରିଆସୁଛି, ମୁଁ ତାଙ୍କୁ କଲ୍ କରୁଛି, ମୁଁ ତାଙ୍କୁ ମେସେଜ୍ ପଠାଉଛି, ବଟ୍ ସିଏ ରେସ୍ପଣ୍ଡ କରୁନାହାନ୍ତି ବା ଫୋନ୍ ମଧ୍ୟ ଉଠାଇକି କହୁନାହାନ୍ତି। ମୁଁ ତାଙ୍କୁ ଏହା ବି ଅନୁରୋଧ କରୁଛି ଯେ ଭାଇ ଯାହା ବି ମନରେ ଅଛି ମୋତେ ଫୋନ୍ରେ କୁହ, କଥା ହେଇକି କୁହ, ସମାଧାନ ହେବ। କିନ୍ତୁ ସିଏ ବେଳେବେଳେ ସୋସିଆଲ୍ ମିଡ଼ିଆରେ ଆସିକି ଗୋଟେ ଗୋଟେ ଭିଡ଼ିଓ ଏବଂ ଯାହା ତାଙ୍କର ପ୍ରତିଉତ୍ତର ସିଏ ଗୋଟେ ସୋସିଆଲ୍ ମିଡ଼ିଆରେ ପୋଷ୍ଟ କରିକି ଦେଉଛନ୍ତି। ତଥାପି ମୁଁ ଚେଷ୍ଟା ଛାଡ଼ିନଥିଲି, ମୁଁ ଗତକାଲି ରାତି ପର୍ଯ୍ୟନ୍ତ ବି ମୁଁ ତାଙ୍କୁ ଫୋନ୍ କରିଛି, ମେସେଜ୍ କରିଛି, ଭଏସ୍ ମେସେଜ୍ ପଠାଇଛି ଯେ ଦେଖନ୍ତୁ ମୁଁ କଥା ହେଇଛି, ଯେଉଁଥିପାଇଁ କି ସମସ୍ୟା ଆରମ୍ଭ ହେଇଥିଲା ବା ସମସ୍ତେ ବିରୋଧ କରୁଥିଲେ ସେଇ ଟୁଟୁ ଭାଇ, ଯେ ଟୁଟୁ ଭାଇଙ୍କ ଗୋଟେ କଥା ଯୋଗୁଁ ସମସ୍ତେ ବିରୋଧ କଲେ, ଠିକ୍ ଅଛି, ଯେଉଁ ପଶ୍ଚିମ ଓଡ଼ିଶା ଓ ପୂର୍ବ ଓଡ଼ିଶାର କଥାଟେ ଉଠିଲା କେବଳ ସେ ଟୁଟୁ ଭାଇଙ୍କର ଗୋଟେ ଭାଇ ପାଇଁ, ମୁଁ ଟୁଟୁ ଭାଇଙ୍କ ସାଙ୍ଗରେ ବି କଥା ହେଇଛି, ଭାଇ ପ୍ଲିଜ୍ ଆସ, ଆମେ ସଲ୍ଭ କରିଦେବା, ଆଉ ଏଟାକୁ ଷ୍ଟ୍ରେଚ୍ କରିବାନି, ତମ ମନରେ ଯାହା ଅଛି ଆମେ ଏକାଠି, ତମର ମୋର ଯଦି ବେଟର ଆଇଡ଼ିଆ ଅଛି ମୋତେ ଦିଅ, ମୁଁ ବି ମୋ ଫିଲ୍ମରେ ଇମ୍ପ୍ଲିମେଣ୍ଟ କରିବି। ଏଇଆ ତ ନୁହେଁ ଯେ ଆପଣ ଖାଲି ଗୋଟିଏ ଫିଲ୍ମ କରିବେ ଆଉ ଗୋଟିଏ ଫିଲ୍ମରେ ଆମେ ଓଡ଼ିଶାକୁ ଆଗକୁ ନେଇଯିବା, ଆମେ ସମସ୍ତେ ମିଶିକି କାମ କରିବା। ବଟ୍ ଦେର୍ ୱାଜ୍ ନୋ ରେସ୍ପନ୍ସ। କୁନା ଭାଇ ମଧ୍ୟ ତାଙ୍କୁ ଫୋନ୍ କରିଥିଲେ, ସେ କୁନା ଭାଇଙ୍କର ଫୋନ୍ ବି କାଲି ଉଠାଇନଥିଲେ। ଆଉ ମୋର ଯେତେଦୂର ନଲେଜ୍ ଅଛି, ଆମ ଆର୍ଟିଷ୍ଟ ଆସୋସିଏସନ୍ ସେକ୍ରେଟେରୀ ଶ୍ରୀତମ ଭାଇ ମଧ୍ୟ ତାଙ୍କୁ କଲ୍ କରିଥିଲେ, ସିଏ କୌଣସି ପ୍ରକାର ରେସ୍ପନ୍ସ କଲେନି। ଏବଂ ଆଜି ମୁଁ ସୋସିଆଲ୍ ମିଡ଼ିଆରେ ବି ଜଣେଇଲି ଯେ ଆଜି ଆମେ ସମସ୍ତେ ବସୁଛୁ ଏକାଠି, ତମ ଅପେକ୍ଷାରେ ରହିଛୁ, ଆସ ବୋଲି, କିନ୍ତୁ ଆସିଲେନି। ମୁଁ ଭାବୁଛି ଆସିଲେ ଭଲ ହେଇଥାନ୍ତା, ଆସିଲେ ସମସ୍ୟାର ସମାଧାନ ହେଇଯାଇଥାନ୍ତା,
ଯେଉଁ କଥାଟି ସେ କହୁଥିଲେ ବାରମ୍ବାର ମିଡ଼ିଆରେ ଯେ କୌଣସି ପ୍ରୁଫ୍ ନାହିଁ ମୋତେ ସେ କେମିତି ବ୍ୟାନ୍ କରିଦେବ, ମୋର ପ୍ରୁଫ୍ ଦେଖାଅ ମୋତେ, ମୁଁ ତାପରେ ମାନିବି। ମାନା ଭାଉଜ ବି ଆସିକି କହିଲେ, ତାପରେ ଆଜି ମୁଁ ସୋସିଆଲ୍ ମିଡ଼ିଆରେ ଗୋଟେ ଫଟୋ ମଧ୍ୟ ପୋଷ୍ଟ କରିଛି ଯେଉଁଥିରେ କି ପରିଷ୍କାର ତାଙ୍କର ଯେଉଁ ବ୍ୟକ୍ତିମାନେ ଯାଇକି ସେଦିନ ବୟକଟ୍ କରିଥିଲେ ବା ବ୍ୟାନ୍ କରିଥିଲେ ତାଙ୍କ ସାଙ୍ଗରେ ସମ୍ପୃକ୍ତି ଅଛି ବା ଚିହ୍ନା ପରିଚୟ ଅଛି। ତେଣୁ ପ୍ରୁଫ୍ ପାଇଲା ପରେ ମୁଁ ଭାବୁଛି ବୋଧହୁଏ ସେଥିପାଇଁ ଆସୁନାହାନ୍ତି କି କ'ଣ। ତାପରେ ଆମେ ମିଟିଂରେ ବସିଲା ବେଳେ ଆମେ କୁନା ଭାଇଙ୍କୁ କହିଲୁ ଯେ ଆଉ ଥରେ ଫୋନ୍ ଲଗାନ୍ତୁ, ଯେ ଆମେ ତାଙ୍କୁ ଜଣାଇଦେବା ଯେ ଆମେ ବସିଛୁ, ବା ଫୋନ୍ରେ ତାଙ୍କ ମତା ଯଦି ସେ ଫିଜିକାଲି ଆସିପାରୁନାହାନ୍ତି ଫୋନ୍ରେ ଡିସ୍କସନ୍ କରିଦେବା ବା ଫୋନ୍ରେ ତାଙ୍କୁ ଜଣାଇଦେବା। କିନ୍ତୁ ଯେଉଁ ମ୍ୟାଟର ପାଇଁ ଆମେ ବସିଥିଲୁ, ଯେଉଁ ପର୍ଟିକୁଲାର ଗୋଟେ ବ୍ୟାନ୍ ଶବ୍ଦକୁ ନେଇକି ଆମେ ମିଟିଂଟା ଆଜି କରିଲୁ, ସେ ପ୍ରସଙ୍ଗରେ ସେ କୌଣସି କଥା ଉଠାଇଲେ ନାହିଁ। ବରଂ ସେ ଗୋଟେ କମ୍ପ୍ଲିଟଲି ଡିଫରେଣ୍ଟ ଟପିକ୍, ଡିଫରେଣ୍ଟ ଚାପ୍ଟରକୁ ପଳାଇଲେ। ସେ ବ୍ୟାନ୍ କଥା ଥରେ ବି କହିଲେନି ଯେ ମୋ ବ୍ୟାନ୍ଟା ଉଠାଅ ଠିକ୍ ଅଛି ଚାଲ, କିଛି କହିଲେନି। ସେ ପଳାଇଲେ ଡିଷ୍ଟ୍ରିବ୍ୟୁସନ୍ ଆଡ଼କୁ, ସେ ପଳାଇଲେ ସରକାରଙ୍କ ଆଡ଼କୁ, ସେ ସରକାରଠୁ ଆଗେ ନେଇକି ଆସ, ସରକାର ଆଗେ ଏଇଟା କରନ୍ତୁ, ତାହେଲେ ଯାଇକି ଏଇଟା ସମାଧାନ ହେବ। ମୁଁ ବି ଆମେ ସମସ୍ତେ କନଫ୍ୟୁଜ୍ ହେଇଗଲୁ ଯେ ତାଙ୍କର ମୁଦ୍ଦା ଆକ୍ଚୁଆଲି କେଉଁଟା। ସେ ଚାହୁଁନାହାନ୍ତି ଆପଣ ଏଇଆ କହିପାରିବେ, ତାଙ୍କର କଥାରେ ତ ଲାଗୁଛି ଯେ ସିଏ କଥାଟାକୁ ମେ ବି ଆହୁରି ଷ୍ଟ୍ରେଚ୍ କରିବାକୁ ଚାହୁଁଛନ୍ତି। ତାଙ୍କର ମୋଟିଭ୍ କ'ଣ ମୁଁ ଜାଣିପାରୁନି, କାହିଁକିନା ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କର ମୁଦ୍ଦା ଚେଞ୍ଜ ହେଉଛି, ତାଙ୍କର ଟପିକ୍ ଚେଞ୍ଜ ହେଉଛି। ଯେତେବେଳେ ପ୍ରଥମେ ସେ କହିଲେ, ତାକୁ ବ୍ୟାନ୍ କହିଲେ ଟୁଟୁ ଭାଇ, ଆମେ ପ୍ରଡ୍ୟୁସର ଭାଇମାନେ ମିଶିକି ବ୍ୟାନ୍ କରୁଛୁ, ସେତେବେଳେ ସେ ମିଡ଼ିଆରେ ଗୋଟେ ବ୍ୟାଡ୍ ବାଇଟ୍ ଦେଇଥିଲେ ଯେ ମୋତେ କୌଣସି ସଂଘ ବ୍ୟାନ୍ କରିନାହିଁ, କିନ୍ତୁ ସେଇଥିପାଇଁ ମୁଁ ଏଇ ବ୍ୟାନ୍ଟାକୁ ମାନୁନାହିଁ, ମୋ ପାଖକୁ ଅଫିସିଆଲି କୌଣସି ଲେଟର୍ ଆସିନାହିଁ, ମୁଁ ବ୍ୟାନ୍ଟାକୁ ମାନୁନାହିଁ। ଆଉ ସେ ଟୁଟୁ ନାଇ କିଏ, ମୁଁ ତାକୁ ବ୍ୟାନ୍ କରୁଛି, ମୁଁ ତା ସିନେମା କରିବିନି। ଯଦି ସେହି କଥା କହିଲେ ତାହେଲେ ବ୍ୟାନ୍ ଉଠାଇବାର କୌଣସି କଥା ହିଁ ନାହିଁ, ପ୍ରୋବ୍ଲେମ୍ କୌଣସି ଜାଗାରେ ହିଁ ନାହିଁ। ତାପରେ ପୁଣି ସେ ପଳାଇ ଆସିଲେ, ମୋ ବ୍ୟାନ୍ଟାକୁ ଉଠାଅ, ଆଗେ ବ୍ୟାନ୍ ଉଠାଅ ତାପରେ କଥାବାର୍ତ୍ତା ହେବ। ଯେତେବେଳେ ଆମେ ବ୍ୟାନ୍ ଉଠାଇବାକୁ ରାଜି ହେଇଗଲୁ, ତାପରେ ସିଏ ପଳାଇଲେ, ଆଗେ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍କୁ ଠିକ୍ କର, ତାପରେ ପ୍ରୋବ୍ଲେମ୍ର ସମାଧାନ ହେବ। ତାପରେ ସେ କହିଲେଣି ଅବିକା ଗଭର୍ଣ୍ଣମେଣ୍ଟକୁ ଲେଟର୍ ଲେଖ। ତାପରେ ସେ କହୁଛନ୍ତି ହକି ହେଲା, ହକିରେ ମୋତେ କାହିଁ ଡକାଗଲାନି, କ'ଣ ପାଇଁ ସଲମାନ ଖାନ ଶାହରୁଖ ଖାନଙ୍କୁ ଡକାଗଲା, ମୁଁ କନଫ୍ୟୁଜ୍। ତେଣୁ ସେ ସତରେ ଏଟାକୁ ସଲ୍ଭ କରିବାକୁ ଚାହୁଁଛନ୍ତି କି ନାହିଁ, ମୁଁ ତାଙ୍କୁ ପଚାରିବାକୁ ଚାହୁଁଛି, ଆଉ ପର୍ସନାଲି ପଚାରିବିନି, ଆପଣଙ୍କ ମାଧ୍ୟମରେ ପଚାରିବାକୁ ଚାହୁଁଛି। ଆପଣମାନେ ଦୟାକରି ତାଙ୍କୁ ପଚାରନ୍ତୁ ଯେ ସେ କ'ଣ ଚାହୁଁଛନ୍ତି, କେବଳ ମୋତେ ଲାଗୁଛି ସେ ହିଁ କହିପାରିବେ ୟାର ସମାଧାନ କେମିତିଆ ହେବ। ଏଇଟା ଆମେ ତାଙ୍କ ଉପରେ ଛାଡ଼ିଲୁ। ଆମ ତରଫରୁ ତାଙ୍କୁ ଗୋଟେ ଅନୁରୋଧ ଥିଲା ଯେ ଭାଇ, ତମେ ଆମକୁ କହିଥିଲ ଯେ କିଛି ପ୍ରୁଫ୍ ନାହିଁ, ଏବେ ଆମେ ପ୍ରୁଫ୍ ଧରିଛୁ, ଆସ ବସିବା, ତମେ କହିବ ଠିକ୍ ଅଛି, ଯଦି ଏଇଟା ହେଇଛି ମୋ ତରଫରୁ କି ମୋ ଅଜାଣତରେ ହେଇଛି, ଯାହା ହେଇଛି ହେଇଛି, ଛାଡ଼ିଦିଅ। ମୁଁ ବି କହିବି ଭାଇ ଯାହା ଲସ୍ ହେଲା ଛାଡ଼ିଦିଅ। ଆମେ ଚାହୁଁଥିଲୁ ତାଙ୍କର ଉପସ୍ଥିତି, ସେ ଯେଉଁଦିନ ଆସିକି ଉପସ୍ଥିତ ହେବେ ଆମ ସାମ୍ନାରେ ବସିବେ, ଏଇ ମ୍ୟାଟରରେ ପର୍ଟିକୁଲାର କଥା ହେବେ ଯେ ବ୍ୟାନ୍ କାହିଁକି ହେଇଥିଲା, ସେଇଦିନ ସବୁ ସମାଧାନ ହେଇଯିବ। କିନ୍ତୁ ଏବେ ତାଙ୍କର ଯେଉଁ ପ୍ରସଙ୍ଗ ସେଥିରେ ମୋର ରୋଲ୍ କିଛି ନାହିଁ। ଏବେ ସିଏ କହୁଛନ୍ତି ସରକାର ଯଦି ଏଇଆ ନିୟମ ଲାଗୁ କରିବେ, ସେଇଆ ନିୟମ ଲାଗୁ କରିବେ, ସେଇଟା ସିଏ ବାଇଟ୍ ଦେଲେ ବେଟର୍ ହେବ, ସେଇଥିରେ ମୁଁ ଆଜ୍ଞା କିଛି କରିପାରିବିନି, କାହିଁକିନା ମୁଁ ସରକାର ନୁହେଁ। ବିଫଳ ଆପଣ କହିପାରନ୍ତି, କିନ୍ତୁ ସଲ୍ୟୁସନ୍ ନାହିଁ, କିନ୍ତୁ ମନୋବୃତ୍ତି ସମସ୍ତଙ୍କର ପଜିଟିଭ୍ ଅଛି, ଆମ ମାଇଣ୍ଡରେ ଏଇଟା ପଜିଟିଭ୍ ମାଇଣ୍ଡରେ ଆମେ ବସିଛୁ ଏଇଟାକୁ ସଲ୍ଭ କରିବାକୁ। ବଟ୍ ସଲ୍ୟୁସନ୍ ଏଇଥିପାଇଁ ହେଇପାରିଲାନି କାରଣ ସିଏ ନିଜେ ଉପସ୍ଥିତ ରହିଲେ। ନିହାତି ଭାବରେ ଆମର ସେ ଟପିକ୍ ଉପରେ ତର୍ଜମା ହେବା ନିହାତି ଦରକାର, ନିହାତି ଭାବରେ ତର୍ଜମା ନହେଲେ କେମିତି, ସିଏ କହୁଥିଲେ ଏବେ ପ୍ରୁଫ୍ ନାହିଁ, ଏବେ ଆମ ପାଖରେ ପ୍ରୁଫ୍ ଅଛି, କିନ୍ତୁ ଆମେ ପଜିଟିଭ୍ ମାଇଣ୍ଡରେ ଅଛୁ ଯେ ସେ ଯେଉଁଦିନ ଆସିବେ ଆମେ କୁଣ୍ଡାକୁଣ୍ଡି ହେଇଯିବା, କୋଳାକୋଳି ହେଇଯିବା, ସେଇଦିନ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆପଣ ଜାଣିଛନ୍ତି କ'ଣ ପାଇଁ ବ୍ୟାନ୍ ହେଇଥିଲା, ଆମର ପ୍ରଡ୍ୟୁସର ଭାଇ ଅରିନ୍ଦ ଭାଇ କମ୍ପ୍ଲେନ୍ ଦେଲେ କି ମୋ ପିକ୍ଚରକୁ ଚଲେଇ ଦେଉନାହାନ୍ତି କେଉଁଠି ସମ୍ବଲପୁରରେ, ଆମେ ଫୋନ୍ରେ କଥା ହେଇଥିଲୁ, ପ୍ରୁଫ୍ ପାଇଥିଲୁ, ଆଜ୍ଞା ସେ ପ୍ରୁଫ୍ ପାଇଥିଲୁ ବୋଲି ଆମେ ପ୍ରଡ୍ୟୁସର ଭାଇମାନେ ମିଶିକି ବ୍ୟାନ୍ କରିଥିଲୁ। ଆପଣ ତା'ର ପ୍ରୁଫ୍ ପାଇଲେ, ଏବେ ତାଙ୍କ ସ୍ତ୍ରୀ ମୁଖା ଖୋଲିଦେଲେ, ମୋ ଏତେ ହେଲା ପରେ ବି କୁନାବୁ ଆମର ଅଛନ୍ତି ଓଡ଼ିସି ଚେୟାରମ୍ୟାନ୍ ମୋର ବନ୍ଧୁ, ସେ ମୋତେ କାଲି ଫୋନ୍ କରି କହିଲେ ଟୁଟୁ ସାଙ୍ଗ ଦେବ ଚାଲିଆ ଆମେ ଏଇଟା ସଲ୍ଭ କରିଦେବା। ମୁଁ କିଏ କିଏ ଆସୁଛନ୍ତି, ମୁଁ ଅରିନ୍ଦମ ଡାକିଛି, ତତେ ଡାକୁଛି, ଆଉ ଆମର ସୀତମ ଭାଇ ଆର୍ଟିଷ୍ଟ ସେକ୍ରେଟେରୀ ତାଙ୍କୁ ଡାକୁଛି, ପ୍ଲସ୍ ମନୋଜ ଡାକୁଛି। ମୁଁ କହିଲି ଦେଖୁନ ଦେଖ, ଯଦି ମନୋଜ ବି ଆସିବ ତାହେଲେ ଆମେ ସଲ୍ଭ କରିଦେବୁ, କିଛି ଅସୁବିଧା ନାହିଁ। ଓକେ, ସେ ଆସୁଛି। ମୁଁ ଅରିନ୍ଦମ ଫୋନ୍ କଲି, ମୁଁ କହିଲି ଅରିନ୍ଦମ ଦେଖ ଫ୍ଲାଟ ଉଠେ ଛାଡ଼ ଯାହା ହେଲା ଆମର ଆମେ ବ୍ୟାଣ୍ଡ ଉଠାଇଦେବା। ମୁଁ ଠିକ୍ ଅଛି, ଦେଖ ଆକ୍ଚୁଆଲି ସିଏ କମ୍ପ୍ଲେନ୍ କରିଥିଲା,
ଆମର ଯିଏ ନାହିଁ ଗୋଟେ ପ୍ରଡ୍ୟୁସର୍ ହଇରାଣ ହେଇଥିଲା ବୋଲି ଯଦି ସେ ଚାହୁଁଛୁ ଇଏ କରିବେ ଆମେ ରାଜି ହେଲୁ। ଦୁଇ ଦିନ ଶୁଣନ୍ତୁ, ତାପରେ ପ୍ରଯୋଜକ କହିଥିଲେ ଯେ ବ୍ୟାନ୍ ଉଠିବନି, ବ୍ୟାନ୍ ରହିବ। କିଏ ଦୁଇ ଦିନ ପୂର୍ବରୁ ଆପଣଙ୍କ ଶୁଣନ୍ତୁ, କେତେବେଳେ କ'ଣ କିଏ କହୁଛି ମୁଁ ଜାଣିନି। ମୋ କଥା ଶୁଣନ୍ତୁ, ମୁଁ ସେଇଥିପାଇଁ ମିଡ଼ିଆ ଦୌଡ଼ୁଥିଲେ ଆଜ୍ଞା, ମୁଁ ଚାହିଁନି କଲ ମୋ ବିଷୟରେ ବହୁତ ଲୋକ ବହୁତ ଥର କହିଲେ ଟୁଟୁ ନାଇଁ ଫିଲ୍ମ କରିନି, ମନେ ବିଷୟ ମୋତେ ବ୍ୟାନ୍ କରିଦେଲେ, ସେ କହିଲେ ମୋ ବେଳେ ପିଛା ସେ ବନେଇ ପାରିବେନି। ଇଏ ବି ସତ କଥା, ମୁଁ ତାଙ୍କ ପିଛା ବନେଇପାରିବିନି। ଏଇ ଯେଉଁ ମାଇଣ୍ଡ ଗେମ୍ ପିକ୍ଚର ଆଉ ତରଙ୍ଗ ଯେଉଁ ପିକ୍ଚର କରିଥିଲେ କି ପାଜୁର ଇଏ ସେ ପିଛା ମୁଁ ବନେଇପାରିବି, ମୁଁ ଜିନ୍ଦରେ ବନେଇପାରିବି ଆଜ୍ଞା। ଏତେ ଡିଜାଷ୍ଟର ପିଛା ମୁଁ କେହି ବନେଇପାରିବିନି। ମୁଁ ଟୁଟୁ ନାୟକ, ମୁଁ ବନେଇବି ଆଇ ଲଭ୍ ୟୁ, ପ୍ରେମୀ ନମ୍ବର ୱାନ୍, ମୁଁ ତ ଲାଭ କରୁଛି। ଛାଡ଼ନ୍ତୁ, ମୁଁ ସେ କଥା କହିବାକୁ ଚାହୁଁନି। କୁନା ବାବୁ ଆମର ମୋ ବନ୍ଧୁ, ସେ ଯେଉଁ ଆମ ଓବିଡିସି ଚେୟାରମ୍ୟାନ୍, ତାଙ୍କ କଥା ମାନିକି ଆମେ ଆସିଥିଲୁ। ଆମେ ସମସ୍ତେ ଅରିନ୍ଦମ, ମୁଁ ସୀତମ ସମସ୍ତେ ହେଇଥିଲୁ, ଆମେ ଉପସ୍ଥିତିରେ ଉଠିଦେବୁ। ଘଣ୍ଟାଏ ବସିଲୁ, ବାରମ୍ବାର ଫୋନ୍ କଲେ, କୁନାବାବୁ ଫୋନ୍ କଲେ ଉଠେଇଲେନି। ଲାଷ୍ଟକୁ କହୁଛନ୍ତି, ମୋତେ କହନ୍ତି ଯେମିତି ଆମର ଦେଖିଥିବେ ଫିଲ୍ମ ଲାଇନ୍ରେ ଗୋଟେ ଗୁଣ୍ଡା ଗୋଟେ ପଲିଟିକାଲ ଲୋକକୁ କିଡ଼ନାପ୍ କରିଦେବେ, ସର୍ତ୍ତ ରଖିବେ ଏଇଟା ଉଠେଇଦିଅ ସେଇଟା ଉଠେଇଦିଅ, ଆରେ ଇଏ କ'ଣ? ମୁଁ ଶୁଣିଲି ମୋତେ ଦୁଃଖ ଲାଗିଲା, ସେ କୁନାଦେବୀଠୁ କହୁଛନ୍ତି ଯେଉଁ ହକି ମ୍ୟାଚ୍ରେ ସଲମାନ ଖାନ ଆସିଥିଲେ, ଶାହରୁଖ ଖାନ ଆସିଥିଲେ, ଆମକୁ କାଇଁ ଡାକିଲେନି? ଆରେ ତମେ କ'ଣ, ତମେ କହୁଛ ମୋତେ ଡାକ, ତମେ ସେମିତି କାମ କର, ତମ ଲୋକ ଡାକିବେ ହେ? ମାନେ ବୁଝିବନି, ସେ ନିଜର ଫର୍ଷ୍ଟ ଇଗୋରେଜ୍ ଅଛି। ସେ ଅଧଘଣ୍ଟା କଥା ହେଲେ, ବ୍ୟାନ୍ ବିଷୟ କିଛି କଥା ନାହିଁ, ତମେ କାଇଁ ଆସିବନି? ମୋତେ କୁହନ୍ତୁ, ଆପଣମାନେ ମିଡ଼ିଆ ଭାଇ, ଆପଣ ଜାଣିପାରୁନାହାନ୍ତି ଖେଳ କ'ଣ? ସେ ଜାଣିଦେଲାଣି ମୋର ଫିଲ୍ମ କ୍ୟାରିୟର ଶେଷ। ଦେଖନ୍ତୁ, ପାଞ୍ଚ ବର୍ଷ ହେଲା ସେ କରୁଛି ଗୋଟେ ମାଇଣ୍ଡ ଗେମ୍, ପାଞ୍ଚ ବର୍ଷ ହେଲା ଫିଲ୍ମ କରିଛି, ସେ ଗୋଟିଏ ମାଇଣ୍ଡ ଗେମ୍ ଚାଲିଛି। ମାଇଣ୍ଡ ଗେମ୍ କ'ଣ ହେଲା? ଗୋଟେ ଦୁଃଖ ଲାଗିଲା, ପ୍ରଡ୍ୟୁସର୍ ଭାଇ ମାର୍ଥାବୁ କାନ୍ଦିକି କହିଲେ ଟୁଟୁ ବାବୁ ମୋତେ ମାରିଦେଲେ। ଦେଖନ୍ତୁ, ସେ କ'ଣ କରିବ? ମୁଁ ବୁଝିପାରୁଛି ତାଙ୍କ ଦୁଃଖଟା, ଗୋଟେ ପ୍ରଡ୍ୟୁସର୍ ପାଞ୍ଚ କୋଟି ଖର୍ଚ୍ଚ କରିଛି, ସେ କାନ୍ଦିବ, ତେଣୁ କ'ଣ କରିବ? ହିରୋ ତ ନେଇଯାଇଛି, ତେଣୁ ମୋ ମୁଣ୍ଡ ଅଠାରେ ବଳିଦେଲେ। ଠିକ୍ ଅଛି, ଓକେ, ମୁଁ କହିବା ତ ମନୋଜବାବୁଙ୍କୁ, ଆପଣ ଯଦି ଫିଲ୍ମ କରୁଛନ୍ତି, ମାର୍ଥାବୁ ଆପଣ ଉପରେ ବିଶ୍ୱାସ କରି ଫିଲ୍ମ କଲେ, ଆପଣଙ୍କ ଲେବୁଲ୍ କିଛି ବନେଇଥାନ୍ତି, ଯେତିକି ଆପଣ ହିରୋ ହେଲେ ଯେଉଁ ପଇସାରେ ରିଟର୍ନ ମିଳିବ, ଆପଣ ଅନୁଭବ ପରିଣତ ମାଉସା ନୁହନ୍ତି ଯେ ଦୁଇ କୋଟି ଖର୍ଚ୍ଚ କଲେ ଦୁଇ କୋଟି ରିଟର୍ନ ମିଳିବ। ଆପଣ ହେଉଛି, ଆପଣ ଲେବୁଲ୍ ହେଉଛି 20-25 ଲକ୍ଷ ପିକ୍ଚର ବନେଇଲେ ରିଟର୍ନ ଆସିବ। ନାଇଁ ମ୍ୟାମ୍, ବହୁତ ଦେଖନ୍ତୁ, ମୋତେ ସେମାନେ ବିଲେ କରୁଛନ୍ତି ଟୁଟୁରେ ପ୍ରଡ୍ୟୁସର ନୁହଁ, ଯଦି ଟୁଟୁରେ ପ୍ରଡ୍ୟୁସର ନୁହଁ ତାହେଲେ 100ଟା ଲୋକ ଟୁଟୁନା ପଚାର କାହିଁ ଅଛନ୍ତି, 100ଟା ପ୍ରଡ୍ୟୁସର କାହିଁ ଅଛନ୍ତି? ଆପଣ ସମାଧାନ ଚାହୁଁଛନ୍ତି? 100%। ଦେଖନ୍ତୁ, ମୁଁ ତ ନିଜେ ଆସିଲା, ଦେଖନ୍ତୁ, କୁନା ବାବୁ, ଅରିନ୍ଦମ ଭାଇ, ସୀତମ ଭାଇ, ଆମେ ସବୁ ଆସିଛୁ। ଶେଷ ଲାଇନ୍ କହିବି, ଦେଖନ୍ତୁ, ଆମେ ଏତେ ପ୍ରୁଫ୍ ପାଇଲା ପରେ ବି, ତମ ସ୍ତ୍ରୀ ମୁଖା ଖୋଲିଦେଲା ପରେ ବି ଆମେ ପଜିଟିଭ୍ ଇଏରେ ଅଛୁ କି ୟେସ୍, ଆମ ଘରର ମେମ୍ବର ଗୋଟେ ଭୁଲ କରିଥିଲା, ଠିକ୍ କ୍ଷମା କରିଦେବା, ଆମ ଭାଇମାନେ ସବୁ କହିଲେଣି, ତଥାପି ତମେ ବେଇ ହେଇକି ଆସୁନ, ଏଇଟା କି କଥା? ଆସ ଭାଇ, ଶୁଣନ୍ତୁ, ଏ ଇଣ୍ଡଷ୍ଟ୍ରି ହେଇଗଲାଣି, ଯାହା ବି କଲେ ଟୁଟନେ କଲା ମୋତେ ଲାଗୁଛି, କହିବି ମୋ ଭାଇ, ଶୁଣନ୍ତୁ, ସହି ପାରୁନାହାନ୍ତି ଭାଇ, ସହି ପାରିବେନି, ମାନେ ଟୁଟୁନା ଛାଡ଼, ଟୁଟୁନା ଟୁଟୁନା ସାର୍ ଇଣ୍ଡଷ୍ଟ୍ରି ଜାଣିଛି, ଛାଡ଼ କହିବିନି, ମୋ କହିବା ଇଣ୍ଡଷ୍ଟ୍ରି ଭଲ ହଉ। ମନୋଜ, ମୋତେ ବଡ଼ ଭାଇ, ଆଜି ତୁ ଯେଉଁ କହିଲୁ ସେଦିନ ଟିଭିରେ କହିଲୁ, ମୁଁ କହିନି, ଆନ୍ସର୍ ଦେଉନି, ତମ ପିକ୍ଚର ଯେଉଁ ଦେଖିବାକୁ ଯାଇଥିଲି, ମୁଁ ଯାଇନଥିଲି, ମୋତେ 400 ତମେ 10 ଥର ଫୋନ୍ କରିଥିଲ, ମନେ ଅଛି? କହିବି, ଥରେ ଫୋନ୍ କଲ ଟୁଟେ, ତମେ ପିକ୍ଚର୍ ନଦେଲେ ହେବନି, ତମର ବାଇକ୍ଟା ମେନ୍ ଦରକାର, ଆଜି ଇଭିନିଂରେ ଆସ। ମୁଁ କହିଲି, ଆଜି ଇଭିନିଂ ଯାଇପାରିବିନି, ଜଣେ ମୋତେ ବନ୍ଧୁ ରହିଛି ଖାଇବା ପାଇଁ, ଫ୍ୟାମିଲି ସହ ଆଜି କାଲି ଯିବା, ଓକେ, ଟୁଟେ କାଲି ଇଭିନିଂରେ ପକ୍କା। ମୁଁ କହିଲି ଓକେ, ବଟ୍ ମୁଁ ଜାଣିଥିଲି କାଲି ଥିଲା ଇଣ୍ଡିଆ ପାକିସ୍ତାନ ମ୍ୟାଚ୍, ମୁଁ ସକାଳେ ଫୋନ୍ ଟୁଟେ ଇଭିନିଂ ଆସନ୍ତୁ, କହିଲି ମନୋଜ ଦେଖ, ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅଛି, ସେଇଟା ମୁଁ ମିସ୍ କରିବିନି ୱାର୍ଲଡ କପ୍, ତେଣୁ ମୁଁ ଆଜି ସାଡ଼େ କାଲି ଆଡ଼େ ଯିବା। ପୁଣି ମୋତେ ଫୋନ୍ କଲା, ଟୁଟେ ଆସନ୍ତୁ, ମୁଁ କହିଲେ ପଡ଼ୁଛ ଭାଇ ନେଇକି ଆସ, ମୁଁ 7-8 ପଡ଼ୁଛ ନେଇକି ଗଲି, ମୋ କଥା ଏଇଟା ମୋର ଭୁଲ ହେଲା, ତୁମେ ଡାକିଲ, ଯେହେତୁ ଅତିଥି ସେ ଡାକିଲ, ଆମେ ତୁମକୁ ଇଏ କଲୁ, ମୁଁ କହିଲି ପିଛା ବଢ଼ିଆ ହେଇଛି, ମୁଁ ଜାଣିଛି ପିଛା କ'ଣ, ସେ ମୁଁ ଜାଣିଛି ଇଣ୍ଡଷ୍ଟ୍ରି ଜାଣିଛି, ସବୁ ଭିଡ଼ିଓ ଭାଇରାଲ ହେଲା, ଆପଣ କହୁଛନ୍ତି ବଢ଼ିଆ ହେଇଛି ଫିଲ୍ମ। ଆଚ୍ଛା ଶୁଣନ୍ତୁ, ମାତ୍ର କଥା କହିବି, ଶୁଣ ଶୁଣନ୍ତୁ ଆଜ୍ଞା, ଦେଖନ୍ତୁ, ଆଜି ମୁଁ ଖୋଲି କହୁଛି, ସେ ଭିଡ଼ିଓ ଭାଇରାଲଟା କିଏ କଲା, ସେ ଭିଡ଼ିଓରେ ସୁଟିଂ କିଏ ଜାଣିଛନ୍ତି, ସେ ଭିଡ଼ିଓ ସୁଟିଂ କିଏ କରିଛି ଜାଣିଛନ୍ତି ଆପଣ? ମନୋଜ ମିଶ୍ର ଡାକିଲା ଫିଲ୍ମ ଦେଖିବା ପାଇଁ, ଆମେ ପଡ଼ୋଶୀ ଯାଇଥିଲୁ, ସେଠି ଦେଖିଲା ବେଳକୁ ତାଙ୍କ ଗାର୍ଲଫ୍ରେଣ୍ଡ କ୍ୟାମେରା ମୋବାଇଲ ଧରି ଟୁଟୁ କିଛି ବାଡ଼ି ଦିଅନ୍ତୁ, ଆପଣ କ'ଣ କ'ଣ କରିବେ ଭାଇ? ଗୋଟେ ପଡ଼ୋଶୀ ଭାଇ ଗୋଟେ ଶୁଣନ୍ତୁ, ପଡ଼ୋଶୀ ଭାଇ ମୋ ମରିଯିବ, କହିବାକୁ ପଡ଼ିବ ନା ଭାଇ? ପଡ଼ୋଶୀ ପାଖରେ ଦେଖ, ଯୋଉ 30 ଜଣ ଲୋକ ଡାକିଥିଲେ ଗେଷ୍ଟ କରିକି, ସେ 30 ଜଣ ହେଇଥିଲୁ, ଆଉ ଗୋଟେ ଏକ୍ସଟ୍ରା କିଏ ଲୋକ ନଥିଲେ, ସେଟା ମୋ ଭୁଲ, କି କଥା ଭାଇ? ଏ ମାର୍ଥାବୁ ସେ ପଡ଼ୋଶୀ ଭାଇ କାନ୍ଦି କାନ୍ଦି କହୁଛନ୍ତି, ଟୁଟୁଟା ତମେ କାହିଁକି ବୁଢ଼ିଦେଲ? ଆରେ ଭାଇ, ଭତର କଥା କୁହ, ପୂଜାରେ 3ଟା ବଜେ ରିଲିଜ୍ ହେଲା,
ରାମ ଆମର କଟକ ଆଉ ମାଲିକିରି ଯେହେତୁ ତିନିଟା ବଡ଼ ଯେଉଁ ରିଲିଜ୍ ହେଉଛି ତୁମେ ସେ ଓହ୍ଲେଇ ଯାଇଥିଲି ସେ ରିଲିଜ୍ ହେଲା ରିଲିଜ୍ ହେଲା ପାଞ୍ଚ ଦିନ ପରେ ହରିଦମ କମ୍ପ୍ଲେନ୍ ଦେଲେ ତୁମେ ଯେଉଁ ଅଲରେଡ଼ି ଓହ୍ଲେଇ ଯାଇଥିଲା ମୁଁ କେଉଁଠୁ ଆସିଲି ଆରେ କିଏ ଗଲା ନା ଟୁଟୁ ଉଡ଼ିଗଲା ଭାଇ ଶୁଣନ୍ତୁ ମୋର ପଡ଼ୋଶ ବନ୍ଧୁ କହିଛନ୍ତି ଏବେ ଆଉ ଲୁଚା ଚୋପା ନାହିଁ ଆଜ୍ଞା GST ତୁମେ GST ଶୋ କରିବ ସେ ଜଣାପଡ଼ିବ କେତେ ପ୍ଲସ୍ ଗୁଡ଼୍ ନ୍ୟୁଜ୍ ଅରିନ୍ଦମ ଭାଇ ସବୁ ହଲର କଲେକ୍ସନ୍ ଆଣି ରଖିଛନ୍ତି ବଟ୍ ସେ କହୁନାହାନ୍ତି କାହିଁକି ସେ ଟିକେ ଜଗୁଛନ୍ତି ରାଇ ଭାଇ ପ୍ରଡ୍ୟୁସର୍ କାହିଁକି ସବୁ ରଖିଛନ୍ତି ସେ ସମୟ ଆସିଲେ ଦେଖେଇଦେବୁ କ'ଣ କହିଲା ଶୁଣନ୍ତୁ ଭାଇ ଆମେ ଜାଣୁ ମୋତେ ଗୋଟେ କଥା କୁହନ୍ତୁ ଯଦି ସେମାନେ ବ୍ୟାନ୍ ଉଠେଇଦେଲେ ମୋତେ କୁହନ୍ତୁ ଯେଉଁ ଦୁଇଟା ସଂସ୍ଥା କହୁଛନ୍ତି ଆମେ ଉଠେଇଦେଲୁ ଯଦି ସେମାନେ ଉଠେଇଦେଲେ ପାୱାରଫୁଲ୍ ଏତେ ତା ଟୁଟୁ ନାହିଁ କ'ଣ ଗୋଟେ ସାମାନ୍ୟ ମଣିଷ ଯଦି ସେ ପଡ଼ୋଶର ନୁହଁ କିଛି ନୁହଁ ତା ଦମରେ ଏତେ ଦମ ଅଛି ତୁମେ ସେ ରୁଚି ରହିଛ ତୁମେ ଭାବ ଟୁଟୁ ନାହିଁ କିଏ ଟୁଟୁ ନା ପଛରେ କିଏ ଅଛନ୍ତି ମୋତେ କୁହନ୍ତୁ ଯଦି ସବୁ ପଡ଼ୋଶର ଉଠେଇଦେଲେଣି ତା ପଳେଇ ଶୁଣ ଆସ ଭାବ ଦଶଥର ଭାବ କ'ଣ କହୁଛ ଲୁଷ୍ଟ କରନି ମୁଁ ଗୋଟେ ରିକ୍ୱେଷ୍ଟ ବଡ଼ ଭାଇ ହିସାବରେ ତୁମ ସ୍ତ୍ରୀ ପିଲା କଥା ବୁଝ ମୋ ଭାଇ ଦେଖ ସମସ୍ତଙ୍କ ସ୍ତ୍ରୀ ପିଲା ଅଛନ୍ତି ସ୍ତ୍ରୀ କଥା ବୁଝ କାଲି ମୋତେ ଦୁଃଖ ଲାଗିଲା ଛାଡ଼ ଆମେ ତ ପୋଲ ଆମେ ତ ପ୍ରୁଫ୍ ପାଇଥିଲୁ ଆମେ ତ ପ୍ରୁଫ୍ ପାଇଥିଲୁ ପ୍ରୁଫ୍ ସେ କହିଦେଲେ ଠିକ୍ ଅଛି ଦୁଃଖ ଲାଗିଲା ସେ ଯେଉଁ କାନ୍ଦି କହିଲେ ଝିଅ ଗୋଟେ ଅଛି ମୋର ତାକୁ ଚଳେଇବା ଭୁବନେଶ୍ୱର ବେଳେ ସହରରେ କେତେ କଷ୍ଟ ଠିକ୍ କହୁଛନ୍ତି ତେଣୁ ମୋ କଥା ସ୍ୱାମୀ ହିସାବରେ ଛାଡ଼ ଯଦି ତୁମେ ଆଜି କହୁଛନ୍ତି ସୋସିଆଲ ମିଡ଼ିଆ କହୁଛନ୍ତି କି ମୋ ସ୍ତ୍ରୀ ପାଗଳ ସ୍ତ୍ରୀ ପାଗଳ କହୁନି ଯେହେତୁ ବାହା ହେଇଥିଲେ ସ୍ତ୍ରୀ ଭଲ ଥିଲା ତୁମେ ତାଙ୍କର ଏକାଠି ହେଲ ବୋଲି ଛୁଆ ଜନ୍ମ ହେଲା ତେଣୁ ଛୁଆ ମୁଁ ଚାହିଁକି ଯଦି ସ୍ତ୍ରୀ ପାଗଳ ଅଛି ତାକୁ ଟିକେ ଟ୍ରିଟମେଣ୍ଟ କର ଭଲ କର ଯଦି ତୁମେ କହୁଛ ପାଗଳ ବୋଲି ସବୁବେଳେ କହିଛି ଆର୍ଟିଷ୍ଟ ଆସୋସିଏସନ୍ ସବୁବେଳେ ଆର୍ଟିଷ୍ଟମାନଙ୍କ ସୁରକ୍ଷା ପାଇଁ ଥାଏ ଯେତେବେଳେ ଯେକୌଣସି ଆର୍ଟିଷ୍ଟ ଉପରେ କୌଣସି କଥା ହୁଏ ସେତେବେଳେ ଆର୍ଟିଷ୍ଟ ଆସୋସିଏସନ୍ର ପ୍ରେସିଡ଼େଣ୍ଟ କିମ୍ବା ସେକ୍ରେଟେରୀ ସେଠି ଉପସ୍ଥିତ ରୁହନ୍ତି ତାଙ୍କ ଆର୍ଟିଷ୍ଟମାନଙ୍କୁ ଡିଫେଣ୍ଡ କରିବା ପାଇଁ ତେଣୁ ସେ ପରିପ୍ରେକ୍ଷୀରେ ଆଜି ଯେତେବେଳେ OFDC ଆମକୁ ଡାକିଥିଲା ଆଜି ସେକ୍ରେଟେରୀ ହିସାବରେ ମୁଁ ଏଠିକି ଆସିଥିଲି ଏବଂ ଖୁସି ଲାଗିଲା ଯେ ଯେଉଁ ପ୍ରଡ୍ୟୁସର୍ମାନେ ମନୋଜ ମିଶ୍ରଙ୍କୁ ବ୍ୟାନ୍ କରିବା କଥା କହିଥିଲେ ସେମାନେ ମଧ୍ୟ ଏଠି ଉପସ୍ଥିତ ଥିଲେ ଏବଂ ତାଙ୍କ ସହିତ କଥା ହେଲାବେଳେ ଯାହା ମୁଁ ଉପଲବ୍ଧି କଲି ଯେ ସେମାନଙ୍କ ମଧ୍ୟ ମନରେ ସକାରାତ୍ମକ ମନୋଭାବ ଥିଲା ଏବଂ ସେମାନେ ଏ ବ୍ୟାନ୍ଟିକୁ ଆଜି ଉଠେଇଦେବା ପାଇଁ ମଧ୍ୟ ସେମାନେ ରାଜି ହୋଇଛନ୍ତି ରାଜି ହୋଇଥିଲେ ମଧ୍ୟ ତେଣୁ ଏଠି ମୁଁ ତ ପ୍ରେଜେଣ୍ଟ ରହିଲେ ହୋଇପାରିବ ନାହିଁ ଯେଣୁ ଯାହା ଉପରେ ଆଲିଗେସନ୍ ଲାଗିଛି ଯିଏ ଲଗେଇଛନ୍ତି ଏ ଦୁଇ ଜଣ ପ୍ରେଜେଣ୍ଟ ଆଉ ଦୁଇ ଜଣ ଯାକ ହେଉଛି ଆର୍ଟିଷ୍ଟ ଆସୋସିଏସନ୍ର ଅନରେବୁଲ୍ ମେମ୍ବର ତେଣୁ ଯେହେତୁ ଅରିନ୍ଦମ ସିଏ ହେଉଛନ୍ତି ଆର୍ଟିଷ୍ଟ ଆସୋସିଏସନ୍ର ମେମ୍ବର ଏବଂ ମନୋଜ ମିଶ୍ର ସିଏ ଆର୍ଟିଷ୍ଟ ଆସୋସିଏସନ୍ର ମେମ୍ବର ଏବଂ ଦୁଇ ଜଣ ଯାକ ପ୍ରଡ୍ୟୁସର୍ ଆସୋସିଏସନ୍ର ମଧ୍ୟ ମେମ୍ବର ତେଣୁ ଯେହେତୁ ଆର୍ଟିଷ୍ଟ ଉପରେ ଯଦି କୌଣସି ବ୍ୟାନ୍ ଲାଗିବ ତେବେ ଆର୍ଟିଷ୍ଟ ଆସୋସିଏସନ୍ ସେକ୍ରେଟେରୀ ରହିବେ ଯଦି ପ୍ରଡ୍ୟୁସର୍ ହିସାବରେ ବ୍ୟାନ୍ ଲାଗିବ ତାହେଲେ ଆମର କୌଣସି ସେଥିରେ ଆମର ଜୁରିସ୍ଡିକ୍ସନ୍ ନାହିଁ ତେଣୁ ଯେହେତୁ ଆର୍ଟିଷ୍ଟ ହିସାବରେ ତାଙ୍କ ଉପରେ ଯାହା ବ୍ୟାନ୍ ଲାଗିଥିଲା ତାକୁ ଏମାନେ ସମସ୍ତେ ଉଠେଇଦେବା କଥାଟି ସେମାନେ ରାଜି ହୋଇଥିଲେ ଏବଂ ସେମାନେ ରାଜି ଅଛନ୍ତି ଯେଉଁଟାକି ଆମ ପାଇଁ ଗୋଟେ ହେଉଛି ଭଲ କଥା ଏବଂ ପରବର୍ତ୍ତୀ ସମୟରେ ଆକୁ କେମିତି ଭାବରେ ଆହୁରି ସୁରକ୍ଷିତ କରାଯିବ ସେ ବିଷୟରେ ମଧ୍ୟ ଆମେ ଆଲୋଚନା ହେଲା ତେଣୁ ମୋତେ ତ ଲାଗୁଛି ଏଇଟା ଗୋଟେ ସକାରାତ୍ମକ ଆମ ଭିତରେ ଯେଉଁ ସମ୍ପର୍କ ସେ ଭିତରେ ସକାରାତ୍ମକ କଥା ବଢ଼ିଲା ଗୋଟେ ପାଦ ସମସ୍ତେ ନିଜ ଆଡ଼ୁ ବଢ଼େଇଲେ ଏବଂ ଏବେ ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ଯେ ଆମର ଅନରେବୁଲ୍ ମେମ୍ବର୍ସ ଯେଉଁମାନେ ଅଛନ୍ତି ମନୋଜ ମିଶ୍ର ସିଏ ମଧ୍ୟ ନିଜ ଆଡ଼ୁ ସିଏ ମଧ୍ୟ ଆଗକୁ ପାଦେ ଆସିବେ ଏବଂ ଆମେମାନେ ସମସ୍ତେ ମିଶିକି ନାଇଁ ସିଏ ସଦସ୍ୟ ଅଛନ୍ତି ଆମର ଯେହେତୁ ତାଙ୍କର କାହିଁକି ଏ କଥାଟି ଉଠୁଛି ଯେ କାରଣ ସିଏ କୌଣସି ଫଙ୍କସନ୍ରେ କେବେ ଆସିନାହାନ୍ତି ସେଇଥିପାଇଁ ମାନେ କୌଣସି ଏକ ଫଙ୍କସନ୍ରେ ସିଏ ତାଙ୍କର ମାନେ ସମୟ ଦେଇପାରିନାହାନ୍ତି ସେଇଥିପାଇଁ ସେଇଟା ହେଉଛି କଥାଟା ଉଠୁଛି ହେଇଛି ସେଇଟା ଧୀରେ ଧୀରେ କ'ଣ ହୁଏ କିଛି ଆମେ ଗୋଟେ ହେଉଛି ଗୋଟେ ସମୟରେ ଡେଡ଼ଲାଇନ୍ ଦେଉ ସେ ସମୟ ଭିତରେ ସମସ୍ତେ ତାକୁ ଫୁଲଫିଲ୍ କରନ୍ତି କିନ୍ତୁ ଯେଉଁଟା ଆପଣଙ୍କ ପାଖରେ ତଥ୍ୟ ଅଛି ଏଇଟା ହେଉଛି ସମ୍ପୂର୍ଣ୍ଣ ଠିକ୍ କିନ୍ତୁ କାହା ଆର୍ଟିଷ୍ଟ ଆସୋସିଏସନ୍ କେବେ କାହାକୁ ସେ ବାବଦରେ ଆଜି ପର୍ଯ୍ୟନ୍ତ ବହିଷ୍କାର କରିନାହିଁ ସିଏ ଏପର୍ଯ୍ୟନ୍ତ ଆମର ମେମ୍ବର ଅଛନ୍ତି।